ହେ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ଭାଇମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ତ ଭାଇମାନେ, ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଆପଣ ଆମକୁ ସପୋର୍ଟ କରିଥିବାରୁ। ତ ଭାଇମାନେ, ଆଶା କରେ ଆପଣ ଟ୍ୟୁଟୋରିଆଲ୍ ସବୁ ବୁଝିପାରୁଥିବେ ଏବଂ ଟ୍ୟୁଟୋରିଆଲ୍ରୁ କିଛି ଶିଖିପାରୁଥିବେ ଏବଂ ନିଜର ଭିଡ଼ିଓ ତିଆରି କରିପାରୁଥିବେ। ଯଦି କିଛି ବି ଅସୁବିଧା ହେଉଛି, ତ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ତଳେ ଦେଉଛି। ତ ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରିପାରିବେ କିମ୍ବା ଟେଲିଗ୍ରାମରେ ଆପଣ ମଧ୍ୟ ମେସେଜ୍ କରିପାରିବେ। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ଦେଉଛି। ତ ଭାଇମାନେ, ଶିଖନ୍ତୁ। କିଛି ଜାଣିବାକୁ ଇଚ୍ଛା ହେଲେ ଆପଣ ନିହାତି କରିପାରିବେ, ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଭାଇମାନେ, କରନ୍ତୁ, ଭଲ ଲାଗିବ। ଥରେ ଏଡ଼ିଟିଂ କରିଦେବେ, ତାପରେ ନିହାତି ଆପଣଙ୍କୁ ଭଲ ଲାଗିବ ଏଡ଼ିଟିଂ କରିବାକୁ। ବହୁତ ଭଲ ଭଲ ଏଡ଼ିଟିଂ ର ଟ୍ୟୁଟୋରିଆଲ୍ ଆଣିନେବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିଦିଅନ୍ତୁ, ଗୋଟେ ମୋଟିଭେଟ୍ ମିଳିବ। ଭାଇମାନେ, ଆଜି ମୁଁ ପାଞ୍ଚଟି ସେକ୍ ଇଫେକ୍ଟ ଧରିକି ଆସିଛି। ତ ସେକ୍ ଇଫେକ୍ଟକୁ ଆପଣ କପି କରିକି ଆପଣ ଫଟୋରେ ନିଜର ନିଜସ୍ୱ ଭିଡ଼ିଓ ତିଆରି କରିପାରିବେ। ଭାଇମାନେ, ଯଦି ଆପଣ ପୂର୍ବରୁ ଆଲାଇଟ୍ ମୋସନ୍ ୟୁଜ୍ କରୁଥିବେ, ତେବେ ଆପଣଙ୍କୁ ବହୁତ ଉପକୃତ ହେବ। ଭାଇମାନେ, ଯଦି ଆଲାଇଟ୍ ମୋସନ୍ ନାହିଁ ଆପଣଙ୍କର, ତେବେ ଆପଣ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିଦିଅନ୍ତୁ। ଆପଣ ଶିଖିବା ପାଇଁ କେତେ ଦିନ ଲାଗିବ? ଭିଡ଼ିଓ ଫଲୋ କରନ୍ତୁ, ଆମ ଚ୍ୟାନେଲ୍ର ଭିଡ଼ିଓ ଫଲୋ କରନ୍ତୁ, ଶିଖିପାରିବେ ବହୁତ ଇଜିରେ, ବହୁତ ଇଜିରେ ଶିଖିପାରିବେ। ଭାଇମାନେ, ଟ୍ରାଏ କରନ୍ତୁ। ଯଦି ବି କିଛି ଅସୁବିଧା ହେଉଛି, ଟେଲିଗ୍ରାମରେ କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଆଉ ହଁ ଭାଇମାନେ, ବହୁତ ଖୁସି ଖବର, ଯେଉଁମାନେ ଆମ ଚ୍ୟାନେଲରେ ଯୋଡ଼ି ରହିଛନ୍ତି, ସେମାନଙ୍କୁ ଆଗ ଧନ୍ୟବାଦ ଦେବି। ଆଉ ଆମେ ଯେଉଁତକ ଭିଡ଼ିଓ କରିଛୁ, ଯେଉଁତକ ଟ୍ୟୁଟୋରିଆଲ୍ ଭିଡ଼ିଓ 11ଟା କରିଛୁ, ତ 11ଟାଙ୍କ ଟ୍ୟୁଟୋରିଆଲ୍ ଭିଡ଼ିଓ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଥିରେ ଫଟୋ ଦେଇକି ଆପଣଙ୍କର ଭିଡ଼ିଓ ତିଆରି କରିବାକୁ ଚାହୁଁଛନ୍ତି, ଆପଣ କରିପାରୁନାହାନ୍ତି, କରିବାକୁ ଚାହୁଁଛନ୍ତି, ତ ଆମକୁ ମେସେଜ୍ କରିପାରିବେ। ଆମେ ଆପଣଙ୍କ ଫଟୋ ନେଇ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେବୁ। ଆପଣ ଫଟୋ ମଧ୍ୟ ଦେଲେ ନେକ୍ସଟ ଟ୍ୟୁଟୋରିଆଲରେ ଆମେ ଆପଣଙ୍କ ଫଟୋକୁ ସେକେଣ୍ଡ ଭିଡ଼ିଓରେ ଯୋଡ଼ିକି ଆମ ଚ୍ୟାନେଲରେ ପକାଇବୁ। ତ ଭାଇମାନେ, ଡେରି କରନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଓଡ଼ିଆ ଭାଇକୁ ସପୋର୍ଟ କରନ୍ତୁ। ହଁ, ପାଞ୍ଚଟି ଟପ୍ ଫାଇଭ୍ ସେକ୍ ଇଫେକ୍ଟ ଦେଇଛି ଆପଣଙ୍କୁ। ପ୍ରୋଜେକ୍ଟ ଫାଇଲ୍ ଇକୁପ୍ କରିଦିଅନ୍ତୁ। ପ୍ରୋଜେକ୍ଟ ଫାଇଲ୍ କେମିତି ଇକୁପ୍ କରିବେ, ଯଦି ଜାଣିନାହାନ୍ତି, ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ଡେସ୍କ୍ରିପସନ୍ରେ ଅଛି, ଡେସ୍କ୍ରିପସନ୍ରେ ଥିବା ପ୍ରୋଜେକ୍ଟ ଫାଇଲ୍କୁ ଟଚ୍ କରିବେ। ଟଚ୍ କଲେ ଆପଣ ଆଲାଇଟ୍ ମୋସନ୍କୁ ରିଡାଇରେକ୍ଟ ହେଇଯାଇଥିବେ। ତ ଭାଇମାନେ, ଯଦି ବି କିଛି ଅସୁବିଧା ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।